ଭୋଳା ନାମକ ଏକ ଗୁପଚୁପ୍ ବାଲା ଗୋଟେ ସହରରେ ରହୁଥିଲା। ତାର ସ୍ତ୍ରୀର ନାମ ଥିଲା ରେବା। ରେବା ପୁରା ଦିନ ଗୁପଚୁପ୍ ବନାଏ ଆଉ ଭୋଳା ତାକୁ ନେଇ ବଜାରରେ ବିକେ। ଗୁପଚୁପ୍ ପ୍ରସ୍ତୁତ ହେଇଗଲା କି? ହଁ ହଁ, ହେଇଗଲାଣି। ହଁ, ଠିକ୍ ଅଛି, ଜଲ୍ଦି ଦେଇଦିଅ, ମୁଁ ଟିକେ ସମୟରେ ଆସୁଛି। ସେ ବଜାରରେ ବହୁତ ଗୁପଚୁପ୍ ବାଲାଙ୍କ ଠେଲା ଥିଲା, ସେଥିପାଇଁ ଭୋଳାର ବେପାର ଏତେ ଭଲ ଚାଲୁନଥିଲା। ଭୋଳାର ଗୁପଚୁପ୍ ଏତେ ସ୍ୱାଦିଷ୍ଟ ବି ନଥିଲା। ଜାଣିଛ, ମତେ ଲାଗୁଛି ଆମକୁ ଆମ ଗୁପଚୁପକୁ ଆହୁରି ସ୍ୱାଦିଷ୍ଟ କରିବାକୁ ପଡ଼ିବ। ବଜାରରେ ଆହୁରି ଅନେକ ଗୁପଚୁପ୍ ଠେଲା ଅଛି, ସେଇଥିପାଇଁ ଆମର ଆମଦାନୀ ଏତେ ଭଲ ହଉନି। ଆମକୁ ଆମ ଗୁପଚୁପ୍ ଆହୁରି ସ୍ୱାଦିଷ୍ଟ କରିବାକୁ ହିଁ ପଡ଼ିବ। କିନ୍ତୁ ମୁଁ ତ ସେଥିରେ ଭଲ ଅଟା, ଭଲ ଆଳୁ ବ୍ୟବହାର କରୁଛି ଆଉ ଭଲ ପାଣି ବି ବ୍ୟବହାର କରୁଛି। ମତେ ଲାଗୁଛି ଆମକୁ ଆମ ଶୈଳୀରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ବହୁତ ପରିଶ୍ରମ କରିବାକୁ ପଡ଼ିବ। ଅଲଗା ଅଲଗା ଉପାୟରେ ଗୁପଚୁପ୍ ବନେଇବା ଫଳରେ ଅଧିକ ସ୍ୱାଦିଷ୍ଟ ଗୁପଚୁପ୍ ବନିପାରିବ। ଠିକ୍ ଅଛି, କାଲିଠୁ ମୁଁ ଭଲ ଗୁପଚୁପ୍ ବନେଇବାକୁ ଚେଷ୍ଟା କରିବି। ଗୁପଚୁପ୍ର ମସଲାକୁ ବି ଭଲ କରିବାକୁ ଚେଷ୍ଟା କରିବି। ଏହି ପ୍ରକାରେ ଭୋଳା ଓ ରେବା ନିଜ ଗୁପଚୁପ୍କୁ ଆହୁରି ସ୍ୱାଦିଷ୍ଟ କରିବାକୁ ଚେଷ୍ଟା କଲେ। ଭୋଳାର ଠେଲା ପାଖରେ ହିଁ ମୁନାର ଗୁପଚୁପ୍ ଠେଲା ଥିଲା। ମୁନାର ଗୁପଚୁପ୍ ବି ବେଶୀ ବିକ୍ରି ହେଉନଥିଲା। ମୁନାର ଗୁପଚୁପ୍ ବି ବେଶୀ ସ୍ୱାଦିଷ୍ଟ ନଥିଲା। ମୁନା ଯେତେବେଳେ ଘରକୁ ଯାଏ, ତା ସ୍ତ୍ରୀକୁ କୁହେ, ଆମ ଗୁପଚୁପ୍ ବେଶୀ ସ୍ୱାଦିଷ୍ଟ ନୁହେଁ, ଏଥିପାଇଁ ବେଶୀ ବିକ୍ରି ହଉନି। ଆମକୁ ଆଉ କିଛି କରିବାକୁ ହବ। ଆରେ, ମୁଁ ତ ବହୁତ ଭଲ ମନରେ ଗୁପଚୁପ୍ କରୁଛି, ସେଥିରେ ଭଲ ମସଲା ବି ପକଉଛି, କିନ୍ତୁ ଜଣା ନାହିଁ କ'ଣ ପାଇଁ ସ୍ୱାଦିଷ୍ଟ ଗୁପଚୁପ୍ ହେଉନି। ଆଉ ଟିକେ ଅଧିକ ପରିଶ୍ରମ କର ଆଉ କିଛି ଅଲଗା ଉପାୟ କର, କିଛି ଅଲଗା ମସଲା ବନାଅ। ଠିକ୍ ଅଛି, ମୁଁ ଆହୁରି ଭଲ ଗୁପଚୁପ୍ ବନେଇବାକୁ ଚେଷ୍ଟା କରିବି। ଏହି ପ୍ରକାରେ ମୁନା ଓ ଭୋଳା ବହୁତ ପରିଶ୍ରମ କଲେ। ସବୁଦିନ କିଛି ଅଲଗା ଅଲଗା ଉପାୟରେ ଗୁପଚୁପ୍ ବନେଇଲେ, ସବୁଦିନ କିଛି ନୂଆ ମସଲା ବି ପକେଇଲେ, କିନ୍ତୁ ଦୁହିଁଙ୍କ ବେପାରରେ କିଛି ଅଧିକ ଲାଭ ହେଉନଥିଲା। ଦିନେ ଭୋଳା ଥକିକି ଘରେ ପହଞ୍ଚିଲା। କ'ଣ ହେଲା, ଆଜି ଭଲ ଆମଦାନୀ ହେଲା ନା ଆଜି ବି ସେଇ ଅବସ୍ଥା? ନା, ଆଜି ବି କିଛି ବେଶୀ ଆମଦାନୀ ହେଲାନି। ଲାଗୁଛି ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ହଁ, ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ରାତାରାତି କିଛି ଚମତ୍କାର ତ ହେବନି। ହଁ, ନିଶ୍ଚୟ। ସେପଟେ ମୁନା ବି ନିଜ ଘରେ ପହଞ୍ଚିଲା ତ ତାକୁ ତା ସ୍ତ୍ରୀ ପଚାରିଲା, ଆରେ, କ'ଣ ହେଲା, ଆଜି ଭଲ ଆମଦାନୀ ହେଲା? ନା, ଆଜି ବି କିଛି ବେଶୀ ଆମଦାନୀ ହେଲାନି। ଏବେ ଆଉ କ'ଣ କରିବା? ଏବେ ବହୁତ ହେଲା, ଆମେ ଏ ଧନ୍ଦା ବଦଳିବାକୁ ହିଁ ପଡ଼ିବ। ମୁଁ ସବୁଦିନ ଏ କ୍ଷତି ସହିପାରିବିନି। କ'ଣ କହୁଛ, ତମେ ହିଁ କୁହ। ତମକୁ ଯେମିତି ଠିକ୍ ଲାଗୁଛି କର, ମୋର କିଛି କହିବାର ନାହିଁ। ତା ପରଦିନଠୁ ମୁନା ସେ ଗୁପଚୁପ୍ ଠେଲା ଲଗାଇବା ବନ୍ଦ କରିଦେଲା। ମୁନା ପରିଶ୍ରମ ତ ବହୁତ କଲା, କିନ୍ତୁ ସେ ଧୈର୍ଯ୍ୟ ଧରିଲାନି। ତରବରରେ ନିର୍ଣ୍ଣୟ ନେଇ ଠେଲା ବନ୍ଦ କରିଦେଲା। ଅନ୍ୟପଟେ ଭୋଳା ଓ ତା ସ୍ତ୍ରୀ ଭଲ ବେପାର ନହେଲେ ବି ଧୈର୍ଯ୍ୟ ଧରିଲେ ଆଉ ଚେଷ୍ଟା ଜାରି ରଖିଲେ। ତାପରେ ଦିନେ ଏପରି ଦିନ ଆସିଲା, ଯୋଉ ଦିନକୁ ସେମାନଙ୍କର ଅପେକ୍ଷା ଥିଲା। ସେମାନେ ସବୁଠୁ ସ୍ୱାଦିଷ୍ଟ ଏବଂ ସମସ୍ତଙ୍କଠୁ ଅଲଗା ଗୁପଚୁପ୍ ବନେଇଲେ। ଏ ଗୁପଚୁପ୍ ସମସ୍ତଙ୍କୁ ପସନ୍ଦ ଆସୁଛି। ଆକୁ ଯିଏ ବି ଖାଉଛି କହୁଛି ଏ ଗୁପଚୁପ୍ ସବୁଠୁ ଅଲଗା। ଆରେ ବାଃ, ଆମ ପରିଶ୍ରମର ଫଳ ମିଳିଗଲା। ଆମେ ଏବେ ଆହୁରି ଅଧିକ ପରିଶ୍ରମ କରିବା। ହଁ, ନିଶ୍ଚୟ, ଆମେ ଆହୁରି ଅଧିକ ପରିଶ୍ରମ କରିବା। ତାପରେ ଭୋଳା ଆଉ ରେବା ପୁରା ଦିନ ଗୁପଚୁପ୍ ବନେଇଲେ ଆଉ ଭୋଳା ସେ ଗୁପଚୁପକୁ ନେଇକି ସନ୍ଧ୍ୟାରେ ବଜାରରେ ବିକି ଆସୁଥିଲା। ଏବେ ତାଙ୍କର ଆମଦାନୀ ବଢ଼ିବାକୁ ଲାଗିଲା ଆଉ ଭୋଳାର ଗୁପଚୁପ୍ ବଜାରରେ ସବୁଠୁ ସ୍ୱାଦିଷ୍ଟ ଗୁପଚୁପ୍ ବନିଗଲା। ଏବେ ଭୋଳାର ଠେଲା ଆଗରେ ଲମ୍ବା ଲାଇନ୍ ଲାଗିବାକୁ ଲାଗିଲା। ଏଥର ଭୋଳା ଯେତେ ବି ଗୁପଚୁପ୍ ନେଇକି ଯାଏ, ସବୁ ଗୁପଚୁପ୍ ବିକ୍ରି ହେଇଯାଏ। କେବେ କେବେ ଗୁପଚୁପ୍ କମ୍ ବି ପଡ଼ିଯାଏ। ଆରେ, ଲାଗୁଛି ଏବେ ମତେ ଜଣେ ଦି ଜଣ ମଜୁରିଆଙ୍କ ଆବଶ୍ୟକତା ପଡ଼ିବ। ବନେଇବା ପାଇଁ ବି ମଜୁରିଆଙ୍କର ଆବଶ୍ୟକତା ରହିଛି। ହଁ, ଏବେ ଆମକୁ ଗୁପଚୁପ୍ ବନେଇବାକୁ ଆହୁରି ଅଧିକ ଲୋକଙ୍କ ଆବଶ୍ୟକତା ଅଛି। ହଁ, ମୁଁ ଏମିତି ଲୋକ ଖୋଜୁଛି ଯିଏ ଆମ ପାଇଁ କାମ କରିବେ। ଠିକ୍ ଅଛି। ଗୋଟେ ପଟେ ଭୋଳାର ବେପାର ବହୁତ ଭଲ ଚାଲୁଥିଲା, ଅନ୍ୟପଟେ ମୁନା ନିଜର ବେପାର ବନ୍ଦ କରିଦେଇଥିଲା ଆଉ ଅନ୍ୟ କୋଉଠି କାମ ଖୋଜିବାକୁ ଲାଗିଥିଲା। ଭୋଳାର ବେପାର ଏତେ ଭଲ ଚାଲିଲା ଯେ ତାକୁ ଏବେ ଗୋଟେ ଦୋକାନର ଆବଶ୍ୟକତା ପଡ଼ିଲା। ସେ ଗୁପଚୁପ୍ ବିକିକି ତା ପାଖରେ ଏବେ ବହୁତ ପଇସା ଆସିଯାଇଥିଲା। ଏବେ ଠେଲା ଛୋଟ ପଡୁଛି, ସେଥିପାଇଁ ଗୋଟେ ଦୋକାନ ଦରକାର। ଆଚ୍ଛା, ଠିକ୍ ଅଛି, ତମେ ଏବେ ବଜାରରେ ଗୋଟେ ଭଲ ଦୋକାନ ଦେଖିନିଅ ଆଉ ତାକୁ କିଣିନିଅ। ହଁ, ସେଇଆ କରିବା। ଏପଟେ ଭୋଳା ନିଜ ପାଇଁ ଗୋଟେ ବଡ଼ ଦୋକାନ କିଣିନେଲା ଆଉ ଅନ୍ୟପଟେ ମୁନା ଏବେ ବି କାମ ଖୋଜୁଥିଲା। ଦିନେ ସେ ଦୁହିଁଙ୍କର ଦେଖା ହେଇଗଲା ଆଉ ଭୋଳା ତାକୁ ପଚାରିଲା, ଆରେ ମୁନା, କେମିତି ଚାଲୁଛି ତୋ ଗୁପଚୁପ ବେପାର? ଆରେ, ତାକୁ ତ କେବେଠୁ ବନ୍ଦ କରିଦେଇଛି। ଏବେ ତ କିଛି କାମ ଖୋଜୁଛି। ବନ୍ଦ କରିଦେଲୁ? କିନ୍ତୁ କାହିଁକି? କିଛି ଭଲ ବେପାର ହଉନଥିଲା। ବଜାରରେ କେତେ ଗୁପଚୁପ ଠେଲା ଅଛି, ସେଇଥିପାଇଁ ବନ୍ଦ କରିଦେଲି। ତମ ଠେଲା ତ ବହୁତ ଭଲ ଚାଲୁଛି, ବହୁତ ନାଁ ହେଇଗଲାଣି ତମର। ତମ ଗୁପଚୁପ ଏତେ ସ୍ୱାଦିଷ୍ଟ ଯେ ଲୋକ ଏହାକୁ କୁହୁକ ଗୁପଚୁପ କହୁଛନ୍ତି। ବାସ୍, ଭଗବାନଙ୍କର ଆଶୀର୍ବାଦ। ମତେ ଟିକେ କାମ କରିବା ବାଲା ଲୋକ ଦରକାର। ତମେ ମୋ ପାଖରେ କାମ କରିବ? ହଁ ହଁ, ନିଶ୍ଚୟ। ଏମିତି କରି କରି ଭୋଳା ବଜାର ଉପରେ ଗୋଟେ ବଡ଼ ଦୋକାନ କିଣିନେଲା ଆଉ ମୁନାକୁ ସେଥିରେ କାମରେ ଲଗାଇଲା। ଆଉ ତାପରେ ଭୋଳାର କୁହୁକ ଗୁପଚୁପ ପୁରା ସହରରେ ପ୍ରସିଦ୍ଧ ହେଇଗଲା।